हेलो फ्रेंड्स नमस्कार। सो देखो तो फायरमैन रो सैलरी केते मिलुची, तो एबे जो माने फायरमैन ने जॉइन करबे तो केते कोन सैलरी पाइबे, एबे जो रिक्रूटमेंट आसीची तो जॉइन करले केते सैलरी पाइबे, तो से विषय आज टोटल आमे डिस्कशन करबा। आ देखो तो सैलरीटा होची जॉब रो गोटे मुख्य भूमिका, तो मु आज टोटल डिस्कशन करबी केते कोन आपन सैलरी पाइबे, काई ना मु पे स्लिप आनीची जो बैच 2015 बैच 14-15 जो बेस्ट आसला से बेस्ट रे जन भाई पाइथले फायरमैन, तो तांको सैलरी स्लिप देखिके मु आपनकु कहबी जे एई बेस्ट केते कोन सैलरी पाइबे। ओके सो देखन तो फायरमैन नो ग्रेड पे देखन गोटे थाए जेंति देखिबे 1800 1900 2000 एमति दिन पुलिस रो थाए 2000 ग्रेड पे, सेमति फायरमैन फॉरेस्ट गार्ड एक्साइज कांस्टेबल जेल वार्ड रो तार थाए 1900 ग्रेड पे हला। सो देखन तो एटा ला 1900 ग्रेड पे ମୁଁ ଜୁମ୍ କରିଦେଉଛି ଦେଖାଉଛି, ଏଇଟା ଦେଖନ୍ତୁ 1900 ଗ୍ରେଡ୍ ପେ, ତ 1900 ଗ୍ରେଡ୍ ପେ ତାହେଲେ ଫାଷ୍ଟ ଯେଉଁ ଇୟର ଯେଉଁଟା ପାଇବେ ବେସିକ୍ ପେ ଏଇଟା ହେଲା 1900 ହେଲା। ସୋ 1900 ଆପଣ ଏଇଟା ମାନେ ମିନିମମ୍ ଟଙ୍କାଟା ପାଇବେ ବେସିକ୍ ପେଟା। ତାପରେ ରହିଲା ଏ ଯେଉଁ ବେସିକ୍ ପେ ସହିତ ପୁଣି ମାନେ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯିବ, ପୁଣି 20,500 ଏମିତି ତାର ବଢ଼ି ବଢ଼ି ଚାଲିବ, ବଟ୍ 1900ରେ ତାପରେ କ'ଣ ହେବ ନା, ଏଇଟା ହେଲା ଦେଖନ୍ତୁ 1900 ଆପଣଙ୍କର ବେସିକ୍ ପେ ହେବ ହେଲା। ତାପରେ ମୁଁ ଆପଣଙ୍କୁ ଦେଖେଇଦେବି ସାଲାରୀ ସ୍ଲିପ୍ଟା ଦେଖାଉଛି, ଦେଖନ୍ତୁ ଏଠି ଆମର ଏ ଯେଉଁ ଭାଇ ଜଣେ ଆମର ଯିଏ ଥିଲେ ସେ 24,500 ତାଙ୍କର ବେସିକ୍ ପେ ଏଇଟା ଦେଖନ୍ତୁ, କରେଣ୍ଟ ବେସିକ୍ 24,500। କାହିଁକି ହେଲା 24,500 ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଏଇ 1900 ଗ୍ରେଡ୍ ପେର ଏଠି ଦେଖନ୍ତୁ 24,500ଟା କେତେ ନମ୍ବରରେ ରହିଛି, 8 ନମ୍ବରରେ, କାହିଁକିନା ତାଙ୍କ ସର୍ଭିସ 8 ବର୍ଷ ହୋଇଗଲାଣି। 24,500 ଦେଖନ୍ତୁ ଏଇ 1900 ଗ୍ରେଡ୍ ପେର 8 ବର୍ଷ ହେଇଗଲାଣି, ଦେଖନ୍ତୁ 24,500 ବେସିକ୍ ପେ। ସୋ ଯେହେତୁ ଏବେ ଫାର୍ଷ୍ଟ ଜଏନ୍ କରିବେ ଯେ ତାଙ୍କର ଏଇଟା 1900 ରହିବ ବେସିକ୍ ପେ, ତ 1900 ବେସିକ୍ ପେ ଉପରେ ପୁଣି DA ଗୋଟେ ମିଳେ ହେଲା କି, ଡିଅର୍ନେସ୍ ଆଲାଉନ୍ସ ଯେଉଁଟାକି ଏବେ ଅଛି 42%, ବର୍ଷକୁ ଦୁଇଥର ବଢ଼େ। ସୋ ଦେଖନ୍ତୁ 24,500ର ଏଇଟା 42% DA ହେଲେ କେତେ 10,290 ହେଉଛି, ସେମିତି ଆମେ ହିସାବ କରିବା। ଏବେ ଯେଉଁ ମାନେ ନୂଆ ପାଇବେ 42%, ସୋ 42% ହେଇଗଲେ ଆମର 8,358 ହେବ ହେଲା, 8,358 ଟଙ୍କା ହେବ ଏଇଟା ଏଇଟା ପାଇବ। ଦେଖନ୍ତୁ ଏଇଟା ହେଲା ବେସିକ୍ ପେ ପାଇଲେ, ଦେନ୍ ଏଇଟା ଆମର DA ପାଇଲେ ହେଲା। ତାପରେ ଆଉ କ'ଣ ଏକ୍ସଟ୍ରା ଆଲାଉନ୍ସ ଅଛି ଦେଖାଉଛି ମୁଁ ଆପଣଙ୍କୁ ହେଲା, ଏତିକି ହେଲା ମିନିମମ୍ ପାଇଲେ 1900 ଆଉ DA। ତାପରେ ହେଲା କିଟ୍ ମେନ୍ ଆଲାଉନ୍ସ ଗୋଟେ ପାଇବେ 100 ଟଙ୍କା, SD ଆଲାଉନ୍ସ 900 ଟଙ୍କା, ସାଇକେଲ ଆଲାଉନ୍ସ 150 ଟଙ୍କା, ରିସ୍କ ଆଲାଉନ୍ସ 400, ଏତିକି ପାଇବେ। ଆଉ ଆପଣଙ୍କର କ'ଣ ଡିଡକ୍ସନ୍ ହେବ, କଟିବ କ'ଣ ଦେଖନ୍ତୁ, ଏଇଟା ଦେଖନ୍ତୁ ଗୋଟେ ଆପଣଙ୍କର CPF କଟିବ ହେଲା, 10% ଗୋଟେ କଟେ, ତ ସେଇଟା ଆପଣଙ୍କର କଟିବ। ଦେନ୍ ରହିଲା LIC ପ୍ରିମିୟମ୍ ଜଣେ ଯଦି ଆପଣ କରିବେ ଦେନ୍ ଏଇଟା କଟିବ, ନହେଲେ ନାହିଁ କଟିବନି, ତେଣୁ ଏଇଟା ଛାଡ଼ି ଦିଅନ୍ତୁ। ଦେନ୍ ରହିଲା ପି ଟ୍ୟାକ୍ସ ଗୋଟେ ଅଛି, ଏଇଟା ଗୋଟେ 200 ଟଙ୍କା କଟେ। ଆଉ ଫେଷ୍ଟିଭାଲ୍ ଆଡ଼ଭାନ୍ସ ଯେଉଁମାନେ ଦେଖିବେ 10,000କୁ 20,000 ଟଙ୍କା ଗୋଟେ ମିଳେ, ତ 20,000 ଟଙ୍କା ଯଦି ଆପଣ ଆଣିବେ କିଛି ଇଣ୍ଟରେଷ୍ଟ ଦେବାକୁ ପଡ଼େ ନାହିଁ, ପ୍ରତି ମାସରେ 2,000 ଟଙ୍କା କଟେ ତା ପାଇଁ। ସୋ ଏଇଟା ହେଲା କଥା। ଆଉ ରହିଲା ଗୋଟେ ଆଉ ଗୋଟେ ଡିଡକ୍ସନ୍ ଅଛି, ଗୋଟେ UW ଫଣ୍ଡ ପାଇଁ 55, ଆଉ ଗୋଟେ ଡେଥ୍ ରେଲ ପାଇଁ 100। ସୋ ଏତିକି ହେଲା ଡିଡକ୍ସନ୍, ତ ମୁଁ ବର୍ତ୍ତମାନ କାଲକୁଲେସନ୍ କରିଦେଉଛି କେତେ ଆପଣ ପାଇବେ ହେଲା, ଆପଣଙ୍କର ଯେଉଁ ଗ୍ରସ୍ ଆମାଉଣ୍ଟଟା କେତେ। ସୋ ଏଇ ଭାଇ ଦେଖନ୍ତୁ ଏଠି କେତେ ପାଇଛନ୍ତି, 36,340 ଟଙ୍କା ତାଙ୍କର ଗ୍ରସ୍ ଆମାଉଣ୍ଟ, ଆଉ ସବୁ ଡିଡକ୍ସନ୍ ହେଇକି ସେ ପାଉଛନ୍ତି 29,907। ସୋ ଆପଣ କେତେ ପାଇବେ ଏବେ ଯେଉଁ ଜଏନ୍ କଲେ କେତେ ପାଇବେ ସେଇଟା ମୁଁ ଦେଖାଉଛି, ବର୍ତ୍ତମାନ କାଲକୁଲେସନ୍ କରିକି ଆପଣ ଦେଖାଉଛି। ଏଇଟା ଦେଖନ୍ତୁ 19,900 ହେଲା ଆପଣଙ୍କର ବେସିକ୍ ପେ, ଏଇଟା ହେଲା ବେସିକ୍ ହେଲା, DA ପାଇଲେ 8,358, ଦେଖନ୍ତୁ 42% ଅଛି ଏବେ, 42%ରେ ଏତିକି। ତାପରେ 100 ଟଙ୍କା ଗୋଟେ ଆଲାଉନ୍ସ ଅଛି, ଉପରେ ଦେଖେଇଥିଲି ଆପଣଙ୍କୁ, 900 ଟଙ୍କା ଗୋଟେ ଅଛି, ଆଉ ଗୋଟେ 150 ଟଙ୍କା ଅଛି ଗୋଟେ, ଆଉ ଗୋଟେ 400 ଟଙ୍କା ଅଛି। ସୋ ଏତିକି ସବୁ ମିଶେଇଦେଲେ ଆପଣଙ୍କର ହେଇଯାଉଛି ସାଲାରୀ 29,808 ଟଙ୍କା ଆପଣଙ୍କର ଗ୍ରସ୍ ଆମାଉଣ୍ଟ, ଏତିକି ଟଙ୍କା 29,808 ଟଙ୍କା ଆପଣ ପାଇବେ ଗ୍ରସ୍ ଆମାଉଣ୍ଟ ପାଇବେ। ତାପରେ ଆପଣ ଯେଉଁ ଡିଡକ୍ସନ୍ ଅଛି, ସୋ ଦେଖନ୍ତୁ ଡିଡକ୍ସନ୍ଟା ଆପଣ ଜଏନ୍ କରିବେ ଆପଣଙ୍କ ସାଙ୍ଗେ ସାଙ୍ଗେ ସେମିତି ଡିଡକ୍ସନ୍ ହେବନି, ଆପଣଙ୍କ ପ୍ରୋସେସ୍ ଅଛି, ତାପରେ ଗୋଟେ ମାସ ଲାଗିପାରେ, 2 ମାସ ଲାଗିପାରେ, ଏମିତି ତାପରେ ଗୋଟେ ହୁଏ ଡିଡକ୍ସନ୍ ହୁଏ। ସୋ ଦେଖନ୍ତୁ ଡିଡକ୍ସନ୍ କ'ଣ ହେବ, ଗୋଟେ ଅଛି GIS ହେଲା। ସୋ ଫାଇନାଲି ଆପଣ ଜାଣନ୍ତି ଯେ ଆପଣ 29,808 ଟଙ୍କା ଆପଣଙ୍କର ସାଲାରୀ, ଏଇଟା ହେଲା ଏତିକି। ତ
ତାପରେ ଦେଖନ୍ତୁ ଗୋଟେ ଜିଆଇଏସ୍ ଅଛି, ଏଇଟା ଗୋଟେ ଏହାର କଟିବ 20,000 ଟଙ୍କା କଟିବ। ଜିଆଇଏସ୍ ଜଏନ୍ କରିବ ଟୋଟାଲ ଲାଇଫ୍ରେ ଏଇଟା 20,000 ଟଙ୍କା କଟିବ। ଏଇଟା ଯଦି ଇନକେସ୍ ଆପଣଙ୍କର କିଛି ହେଇଯାଉଛି ତାହେଲେ ଆପଣଙ୍କୁ ଗୋଟେ ଇନ୍ସୁରାନ୍ସ ଟାଇପ୍ର ଜିନିଷ ଗୋଟେ ମିଳିବ, ଗୋଟେ ଆମାଉଣ୍ଟ ମିଳିବ। ତାପରେ ରହିଲା ଆମର କଟିବ ସିପିଏଫ୍, ଯେଉଁଟା ଦେଖେଇଥିଲେ ଏବେ ସିପିଏଫ୍ ଏଇଟା ଗୋଟେ 10% କଟିବ। ଦେନ୍ ରହିଲା ଏ ଦେଖନ୍ତୁ 20,000 ଟଙ୍କା ଆପଣଙ୍କ 10 ମାସ କଟିବ, 2-2 ହଜାର କରିକି 10 ମାସ କଟିଯିବ ହେଲା। ତାପରେ ସିପିଏଫ୍ ଏଇଟା 10%, ଆମ ଏବେ ଚାଲିଛି ଯେଉଁଟା ଆମର ଏନ୍ପିଏସ୍ ଯେଉଁଟା ସେଇଟା। ତାପରେ ରହିଲା ଏଇ ଦୁଇଟା ଦେଖନ୍ତୁ କମନ୍ କଟିବ, ଆଉ ଗୋଟେ 200 ଟଙ୍କା ଆଉ ଗୋଟେ ଟ୍ୟାକ୍ସ କଟିବ। ତା ବାଦେ ଏଇ ଯେଉଁ ଡିଡକ୍ସନ୍ ଦେଖନ୍ତୁ ଅଛି, ଗୋଟେ ସିପିଏଫ୍ କହିଲି କଟିବ, ଗୋଟେ ପି ଟ୍ୟାକ୍ସ ଗୋଟେ କଟିବ, ଏତିକି ଏଇ ଦୁଇଟା ଖାଲି କଟିବ। ଆଉ ଯେଉଁ ଏଇ ଦୁଇଟି ରହିଲା 55 ଟଙ୍କା 100 ଟଙ୍କା ଏଇ ଦୁଇଟି ବି କଟିବ। ତ ଏମିତି ଆପଣଙ୍କର ଯଦି ହିସାବ କରିବା ବେଶୀ ଆପଣଙ୍କର କଟୁନି, ଟଙ୍କା 3 ପାଖାପାଖି ଟଙ୍କା ଯଦି ଆମେ 3,000 ଭଳିଆ କଟୁଛି, 3,000 ପ୍ଲସ୍ ମାନେ 3,000 ସମଥିଙ୍ଗ କଟିବ। ତ ଜାଣନ୍ତୁ ଯେ ଆପଣ ଫାଇନାଲି ଓଭରାଲି ଆପଣ 29,808 ଟଙ୍କା ଆପଣଙ୍କର ଦରମା ଫାୟାରମ୍ୟାନ୍ ଯେଉଁ ଏଥର ପାଇବେ 29,808 ଟଙ୍କା ଦରମା, ଏତିକି ଫାଇନାଲ। ଏଇଟା ହେଲା ଆପଣଙ୍କ ଗ୍ରସ୍ ସାଲାରୀ ହେଲା, ଗ୍ରସ୍ ସାଲାରୀ। କାହିଁକିନା ନେଟ୍ ସାଲାରୀ ଯେଉଁଟା ଆପଣ ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କ'ଣ କାଟିବେ କ'ଣ ନ କାଟିବେ, ସପୋଜ୍ ଫେଷ୍ଟିଭାଲ ଆଣିଲେ ତା ପାଇଁ କିଛି କଟିବ, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ ନେଟ୍ ସାଲାରୀ ହେବ। ବଟ୍ ଗ୍ରସ୍ ସାଲାରୀ ଆପଣ 29,808 ଟଙ୍କା। ଏଇଟା ହେଲା ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁ ସାଲାରୀ ସ୍ଲିପ୍, ଏଇଟା ଭାବୁଛି ଆପଣ ଫଣ୍ଡାମେଣ୍ଟାଲ ଟୋଟାଲ କ୍ଲିୟର ହୋଇଯାଇଥିବେ। ତ ଦେଖନ୍ତୁ ଆଉ ଗୋଟେ କଥା କହୁଛି, ଯେଉଁଟା ଦେଖନ୍ତୁ ଏଇଟା ଫାର୍ଷ୍ଟ ପାଇଲେ 19,900 ଟଙ୍କା, ଗୋଟେ ବର୍ଷ କମ୍ପ୍ଲିଟ୍ ହେଲେ ହେଇଗଲା ପରେ ଆପଣଙ୍କର 20,500ରେ ମାନେ 20,500 ହେଇଯିବ। ତାପରେ ଇଆ ଉପରେ ଆପଣଙ୍କର ଯେତେ ସେତେବେଳେ ଡିଏ ଯେତେ ଯେତେ ଥିବ, ତ ଡିଏ ସପୋଜ୍ ଡିଏ ସେତେବେଳେ ଧର ଥିବ 45%, ତ 45% ହିସାବ କରାଯିବ ଏଇ ବେସିକ୍ ପେ ଉପରେ। ଯେତେ ବର୍ଷ ବଢ଼ି ଚାଲିଥିବ ତ ସେତେଟା ଆପଣଙ୍କର ଇନକ୍ରିମେଣ୍ଟ, ଏଇଟା ହେଉଛି ଗୋଟେ ଗୋଟେ ଇନକ୍ରିମେଣ୍ଟ ସ୍ଲାବ୍। ଦେଖନ୍ତୁ ଏଠି ଗୋଟେ ବର୍ଷ କମ୍ପ୍ଲିଟ୍ ଏଠିକି ଆସିବେ, ତାପରେ 21,100, ତାପରେ 21,700, ଏମିତି ବଢ଼ି ବଢ଼ି ବଢ଼ିରେ ଆସିବେ। ତା ଉପରେ ଆପଣଙ୍କର ଡିଏ ପରସେଣ୍ଟ କାଲକୁଲେସନ୍ ହେବ ହେଲା, ଏମିତି ହେଉଛି ତାର ସାଲାରୀ କାଲକୁଲେସନ୍ଟା। ତ ଆପଣ ଓଭରାଲି 29,808 ଟଙ୍କା ପାଇବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସୋ ଦେଖନ୍ତୁ ଫାୟାରମ୍ୟାନ୍ର ଯାହା ଯାହା ରହିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏହାପରେ ମୁଁ ନେକ୍ସଟ ଆଣିବି, ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରହି ଦେଖି ରହୁଥିବେ। ସୋ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ, ଆଉ ଭିଡ଼ିଓଟି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର।